ଲୋକମାନଙ୍କ ପାଖରେ ମାଗଣାରେ ଅକ୍ସିଜେନ୍ ପହଞ୍ଚାଇବେ ଫିଲ୍ମ ପ୍ରଡ୍ୟୁସର। ଅନେକ ସମୟରେ ଦେଖିବାକୁ ମିଳିଛି ଯେଉଁଟାକି ଅକ୍ସିଜେନ୍ ଅଭାବରୁ ମୃତ୍ୟୁର ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି, ଯାହା ବେଶ୍ ପ୍ରଭାବିତ କରିଛି ଜଣେ ଫିଲ୍ମ ପ୍ରଡ୍ୟୁସରଙ୍କୁ। ସେଥିପାଇଁ ସେ ସଂକଳ୍ପ ନେଇଛନ୍ତି ମାଗଣାରେ ଲୋକଙ୍କ ପାଖରେ ପହଞ୍ଚାଇବେ ଅକ୍ସିଜେନ୍। ଆମେ କହୁଛୁ ଫିଲ୍ମ ପ୍ରଡ୍ୟୁସର ସୁତାଂଶୁ ମହାନ୍ତିଙ୍କ କଥା, ଯିଏକି ଏବେ ନିଷ୍ପତ୍ତି ନେଇଛନ୍ତି ମାଗଣାରେ ଲୋକଙ୍କ ପାଖରେ ପହଞ୍ଚାଇବେ ଅକ୍ସିଜେନ୍। ଆଜିର ଆଲୋଚନା ତାଙ୍କ ସହ। ପ୍ରଥମେ ତ ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବି। ସାର୍, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ନମସ୍କାର। ନିହାତି ଭାବରେ ଯଦି କହିବା କି ପ୍ରଥମେ ଆପଣ ସେବା କରୁଥିଲେ, କୋଭିଡ୍ ଯୋଦ୍ଧାମାନଙ୍କୁ ପ୍ରୋତ୍ସାହନ ଦେଉଥିଲେ, ଏବେ ଆସିଲା ଅକ୍ସିଜେନ୍ କଥା, ଅକ୍ସିଜେନ୍ ମାଗଣାରେ ପହଞ୍ଚାଇବେ, କାହିଁକି? ରିଜିନ୍ଟା ହେଉଛି ଗୋଟେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖିଥିଲେ, ଗୋଟେ ଝିଅଟି ସେ ବହୁତ କାନ୍ଦୁଥିଲା ତା ବାପାକୁ ଅକ୍ସିଜେନ୍ ଅଭାବ। ସେ କେଉଁ ହସ୍ପିଟାଲ ତ ନାଁ କହୁନି, ସେ ହସ୍ପିଟାଲ ନାଁ କହିବା ପାଇଁ ମୁଁ ଚାହୁଁନି। ସେ ଝିଅ ତ କାନ୍ଦି କାନ୍ଦି କହୁଥିଲା ମିଡ଼ିଆବାଲାଙ୍କ ଆଗରେ ମୋ ବାପାଙ୍କୁ ଅକ୍ସିଜେନ୍ ଦିଅ, କିନ୍ତୁ ସେ ଲୋକ ମନା କଲେ ଅକ୍ସିଜେନ୍ ଆଭେଲେବୁଲ୍ ନାହିଁ। ଅକ୍ସିଜେନ୍ ଯେହେତୁ ଆଭେଲେବୁଲ୍ ନାହିଁ, ସେ କେଉଁ ଦେବେ, କେଉଁ କେମିତି କ'ଣ ଇଏ କରିବେ? ଯେହେତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଇଥାଇପାରେ କି କ'ଣ ହେଇଥାଏ ମୁଁ ଜାଣିନି। ସେ ଝିଅଟି ବହୁତ କାନ୍ଦୁଥିଲା, ସେ କାନ୍ଦଟା ମୋ ଆଖିକି ବହୁତ ପ୍ରଭାବ କଲା। ମୁଁ ଚାହିଁଲି ଯେ ମୁଁ କାହିଁ କେନ୍ଦ୍ରାପଡ଼ା ବି ଦେଇଛି, ଆଉ ନିଶ୍ଚିନ୍ତ କହିଲେ ବି ଦେଇଛି, ବାକି ମୁଁ ଭୁବନେଶ୍ୱର ପାଇଁ କିଛି ଲୋକଙ୍କ ପାଇଁ ଅକ୍ସିଜେନ୍ ଯେଉଁ ଲୋକ ପାଇବା ପାଇଁ ହକଦାର, ଯେଉଁମାନଙ୍କୁ ଅକ୍ସିଜେନ୍ ଆମ ନିହାତି ଦରକାର, ସେମାନେ ପାଉନାହାନ୍ତି। ଯେଉଁମାନେ ଅକ୍ସିଜେନ୍ ନେବା ପାଇଁ ଉଚିତ, ଯେଉଁମାନେ ପାଉନାହାନ୍ତି, ମାନେ ସେଇଥିପାଇଁ ଏକ୍ସପାୟାର କରିଯାଉଛନ୍ତି, ସେଇମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ ଚାହୁଁଛି ଆଉ ଦେବା ପାଇଁ ଚାହୁଁଛି। ଜଣେ ଲୋକ ଯିଏ ନିଡି ଥିବ, ପାଇବା ପାଇଁ ଯୋଗ୍ୟ ଥିବ ବା ହକଦାର ଥିବ, ସେ କେମିତି ପାଇବେ ବା କେମିତି ଆପଣଙ୍କ ସହାୟତା ପାଇପାରିବେ? ପାଇବେ କ'ଣ? ମୋର କଣ୍ଟାକ୍ଟ ନମ୍ବର, ମୋର ଫେସବୁକ୍ ନମ୍ବର, ମୋର ଗୁଗଲରେ ବି ମୋ ଆପଣ ଡାଇରେକ୍ଟ ସର୍ଚ୍ଚ କରିବେ, ମୋ ନମ୍ବର ଆରାମସେ ପାଇବେ। ସେ ନମ୍ବର କଣ୍ଟାକ୍ଟ କଲେ ଅଲ୍ 24 ଘଣ୍ଟା ଆଭେଲେବୁଲ୍, ଯେତେବେଳେ ବି ଫୋନ୍ କରିବେ ଆପଣ ଏନି ଟାଇମ୍ ପାଇପାରିବେ। ଯଦି କହିବା ଆପଣ ଅନେକ ଯେଉଁ ଗରିବ ଲୋକମାନେ ଅଛନ୍ତି ସେମାନଙ୍କୁ ଖାଇବା ଯୋଗାଇଛନ୍ତି, ତା ସହିତ ଯେଉଁ କିଡନୀ ବା ଅସ୍ତ୍ରୋପଚାର ପାଇଁ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଯଦି କହିବା ସେଇ କାମ ଭିତରେ କିଛି ସ୍ମରଣୀୟ ଘଟଣା ରହିଥିବ ଯାହା ଆପଣଙ୍କର ସ୍ମୃତି ହୋଇ ସବୁବେଳେ ରହିଥିବ। ଗୋଟିଏ ଲୋକଟି, ସେ କିଛି ଦିନ ଏଇ ହୋଲି ପୂର୍ବରୁ ସେ ଲୋକକୁ ମୁଁ ଦେଖିଲି ଯେ ତାକୁ ଟ୍ୟୁମର ବ୍ଲଡ୍ କ୍ୟାନ୍ସର। ସେ ଲୋକର ୱାଇଫ୍ ଯିଏ ତାକୁ ଛାଡ଼ିଦେଲା, ଯିଏ ତାଙ୍କ ହଜବେଣ୍ଡର ସ୍ତ୍ରୀ ଯିଏ ତାକୁ ଛାଡ଼ିଦେଲା, ଏଥିପାଇଁ ଯିଏ ତା ସ୍ୱାମୀକି ଟ୍ୟୁମର ଅପରେସନ୍ ପାଇଁ ପଇସା ମିଳିଲାନି ବୋଲି ତା ଛାଡ଼ିଦେଲା। ଯେହେତୁ ତାକୁ ମୁଁ ନେଇ କଳିଙ୍ଗ ହସ୍ପିଟାଲ ଟ୍ରିଟମେଣ୍ଟ କଲି, ଆଉ ତାକୁ ଭଲ କରିବା ପାଇଁ ଚେଷ୍ଟା କଲି, ବଟ୍ ସେ ଲୋକଟି ଆଉ 3 ମନ୍ଥ ବଞ୍ଚିବ। ଆଉ ଶେଷ ଷ୍ଟେଜ୍ ତାର, ଭଗବାନଙ୍କୁ ପ୍ରାର୍ଥନା କରୁଛୁ ସିଏ ଯେମିତି ଭଲରେ ତା ଜୀବନଟା ଶେଷ ପାରିରେ ଆରାମସେ ଦେଉ। ଯେତେବେଳେ ଆମେ କୌଣସି ବି କାମ କରୁ, ସେତେବେଳେ ଅନ୍ୟ ସେବା କାର୍ଯ୍ୟ ହଉ ବା କୌଣସି ବି କାମ, ସେତେବେଳେ ଆବଶ୍ୟକତା ପଡ଼େ ଆର୍ଥିକ ସହାୟତା ବା ଯେଉଁ ମାନସିକ ସାମର୍ଥ୍ୟ, ଦୁଇଟା ଜାଗାର ଆବଶ୍ୟକତା ରହିଥାଏ। ଆପଣ ଦୁଇଟାକୁ କେମିତି ମ୍ୟାନେଜ୍ କରନ୍ତି? ମ୍ୟାନେଜ୍ ସେଥିପାଇଁ କରେ, ମୁଁ ମୋ ଘରର ମୋ ଜେଜେ ଆଉ ମୋ ମାମୁଁ, ସିଏ ମୋ ପାଇଁ ବହୁତ କିଛି କରିଛନ୍ତି। ଆଜିକା ଡେଟ୍ରେ ମୋ ଘରୁ ବା ଆସିବା ପାଖରୁ ଆରମ୍ଭ କରି ଫିଲ୍ମ ଇଣ୍ଡଷ୍ଟ୍ରିରେ ପହଞ୍ଚିବାର ହାତ, ଆଜିକା ଓଲିଉଡ଼ରେ ଯଦି ଦୁଇଟା ସିନେମା ପ୍ରଡ୍ୟୁସ୍ କରିଥାଏ, ସେ କେବଳ ମୋର ଜେଜେ ଆଉ ମୋ ମାମୁଁଙ୍କ ସକାଶେ। ସେମାନେ ନଥିଲେ ମୁଁ ଆଜି ଆପଣଙ୍କ ପାଖରେ ଏ ଜାଗାରେ ବସିବା ସ୍ୱପ୍ନ। ସେଇମାନେ ହିଁ ମୋତେ କିଛି ସାହାଯ୍ୟ କରିବାରୁ ମୁଁ କହିଲି ମୋ ଜେଜେଙ୍କୁ, ମୋ ମାମୁଁଙ୍କୁ କହିଲି, ଦେଖ ଆଜିକା ଡେଟ୍ରେ ଲୋକମାନେ କିଛି ବଞ୍ଚିବା, ଆମ ପାଖରେ ଯଦି ଅର୍ଥ ଅଛି ଆମେ ଲୋକଙ୍କ ପାଖରେ କିଛି ପହଞ୍ଚେଇବା। ଆଉ ସେମାନେ ସେତିକି ମୋତେ ହେଲ୍ପ କଲେ, ମୁଁ ସେଇ ତରଫ ପାଇଁ ମୁଁ ଅକ୍ସିଜେନ୍ ପାଇଁ ଦେଉଛି। କିଛି କଟକ ଭୁବନେଶ୍ୱରରେ ନିହାତି ଭାବରେ ଯେଉଁ କଟକ ଭୁବନେଶ୍ୱରରେ ଅକ୍ସିଜେନ୍ ଲୋକମାନେ ଯେଉଁମାନଙ୍କର ନିହାତି ଆବଶ୍ୟକତା ଥିବ ତାଙ୍କ ପାଖରେ ଆପଣ ପହଞ୍ଚାଇବେ। ଆଗକୁ ସେମିତି ଅଲଗା ଡିଷ୍ଟ୍ରିକ୍ଟର ବା ଅଲଗା କେଉଁ ଜାଗାରେ ପହଞ୍ଚାଇବାର କିଛି କାମ ବାହାର କରୁଛନ୍ତି କି ନା? ଆଉ ଯଦି ବଡ଼ କଥା ହେଉଛି କି ଆପଣ କେମିତି ଯେଉଁ କେଉଁ ହସ୍ପିଟାଲ ସହିତ ଲିଙ୍କ ଅଛି ବା ସେଇଠୁ ଆପଣ ପହଞ୍ଚାଇବେ, ନା କେମିତି କ'ଣ ଆପଣଙ୍କୁ କିଏ ସହାୟତା କରୁଛି? କ'ଣ, ମୋର ହସ୍ପିଟାଲ ହେଉଛି କେନ୍ଦ୍ରାପଡ଼ା ବଡ଼ ମେଡ଼ିକାଲରୁ, ଆଉ ଏଇଠି ଆମର ନିଶ୍ଚନ୍ତ କୋଇଲ ମେଡ଼ିକାଲ, ଦୁଇଟା ମେଡ଼ିକାଲ ଟଷ୍ଟ ଦିଆହେଇଛି ବିକଜ। କିନ୍ତୁ ଏବେ ମୁଁ ଭୁବନେଶ୍ୱର ହସ୍ପିଟାଲ, ଆମ କ୍ୟାପିଟାଲ ହସ୍ପିଟାଲ ମୁଁ ଚାହୁଁଛି ଦେବା ପାଇଁ। ସେମାନେ ଯେଉଁଟା ପାଇବା ପାଇଁ ଉପଯୁକ୍ତ, ଯେଉଁମାନେ ସେ ଲୋକଙ୍କ ପାଇଁ ପଇସା ନାହିଁ, ସେ ଲୋକ ପାଇଁ ଆଭେଲେବୁଲ୍ ନାହିଁ, ସେ ଲୋକ ଅକ୍ସିଜେନ୍ ଦେଇପାରୁନି, ସେଇ ଲୋକ ପାଇଁ ଡାଇରେକ୍ଟ ମୋତେ କଣ୍ଟାକ୍ଟ କରିବେ, ମୁଁ ତାଙ୍କୁ ଆଭେଲେବୁଲ୍ ଯାଇ ମୋ ଏମ୍ପ୍ଲୟି ମାନେ ନେଇ ଦେଇଥିବେ ହସ୍ପିଟାଲରେ। ସେ ଏମିତି ଭୁବନେଶ୍ୱର ଆମ ଓଡ଼ିଶା ଭିତରେ କିଛି ଅସୁବିଧା ନାହିଁ, ଅଲ୍ ଓଡ଼ିଶା ଭିତରେ ଯେଉଁ ଜାଗା ହେଉ ମୋ ସାମର୍ଥ୍ୟ ଅନୁସାରେ ମୁଁ ହେଲ୍ପ କରିବି। ମୁଁ 200ଟି ସିଲିଣ୍ଡର ବୁକ୍ କରିଛି, 200, ତାଠୁ ଯାଇଛି 70ଟି ସିଲିଣ୍ଡର ଯାଇଛି ମୋ କେନ୍ଦ୍ରାପଡ଼ା ପାଇଁ, ମୋ ନିଜ ଗାଁ ପାଇଁ।
ନିଜ ଗାଁ ପ୍ରଥମେ ନିଜ ଗାଁରୁ ଆରମ୍ଭ କଲେ ଏବେ କଟକ ଭୁବନେଶ୍ୱର ଏବଂ 200 ଯେମିତି କହୁଛନ୍ତି କି ଆପଣ 200 ସିଲିଣ୍ଡର ବର୍ତ୍ତମାନ ପର୍ଯ୍ୟନ୍ତ ବୁକ୍ କରିସାରିଲେଣି ଆଉ ତାପରେ ଯେତେବେଳେ ଦରକାର ପଡ଼ିବ 130 ଅଛି available। ଆଭେଲେବୁଲ୍ 130 ରହିଛି। ଆଉ 70 ପଳେଇଛି କେନ୍ଦ୍ରାପଡ଼ା ଆଉ ନିଶ୍ଚନ୍ତ କୋଇଲ ପାଇଁ ଆଉ ବାକି ଏଇ ଯାହା ଅଛି ମୁଁ ଭୁବନେଶ୍ୱରରେ ଚାହୁଁଛି ଇଏ ବି ମୋ ଜାଗା ଯେହେତୁ ମୁଁ ଏଇଠି ବାସିନ୍ଦା ମୁଁ ବି ଏଠି ବି ଚାହୁଁଛି ହେଲ୍ପ କରିବା ପାଇଁ ଲୋକମାନେ କେମିତି ଭଲ ହୁଅନ୍ତୁ ଏ କୋରୋନାରେ କେମିତି ଜଲ୍ଦି ଭଲ ହେଇଯାଆନ୍ତୁ ବାସ୍। ତା ସହିତ ଯଦି କହିବା କି ଭୟଙ୍କର ସ୍ଥିତି ସେଇ ଭିତରେ ଯୁବପିଢ଼ି ମାନେ ଆଗକୁ କେତେ ଆସିବାର ଅଛି କେତେ ଆଗଭର ହେବା ଦରକାର। ଯୁବପିଢ଼ିଙ୍କୁ ମୁଁ ଏଥିପାଇଁ କହୁଛି ଆଜ୍ଞା ଦେଖନ୍ତୁ ଏଇ ଜାଗା ଯଦି ଆପଣଙ୍କ ପାଖରେ କିଛି ଆର୍ଥିକ ଅଛି ଆପଣ ହେଲ୍ପ କରନ୍ତୁ ଲୋକମାନଙ୍କ ପାଇଁ ଏଇଟା ହେଉଛି ମାନେ ଖରାପ ସମୟ ଏଇ ସମୟରେ ଯଦି ଆପଣ ବି ଯଦି ଟଙ୍କାଏ ଯଦି ବି 10 ଟଙ୍କା ବି ଲୋକଙ୍କୁ ସାହାଯ୍ୟ କରିଥିବେ ଏଇଟା ଆପଣଙ୍କୁ ବହୁତ ତାଙ୍କମାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଆଉ ଆପଣମାନେ ସମସ୍ତେ ଚାହାନ୍ତୁ ମୁଁ ଚାହିଁଲେ ଏକା ତ ମୁଁ କରିପାରିବିନି ନା ଆପଣମାନେ ସମସ୍ତେ ଚାହାନ୍ତୁ ସମସ୍ତଙ୍କ ପାଖରେ ଯଦି ଅର୍ଥ ଅଛି ଆଉ ବି ଆପଣ ନିଜ ସାଙ୍ଗସାଥି ବା ବାପା ମା ସମସ୍ତଙ୍କୁ ରିକ୍ୱେଷ୍ଟ ଆପଣ ସମସ୍ତେ ଏକ ହେଲେ ଗୋଟେ ଜିନିଷ ଦି ଆମ ଓଡ଼ିଶାରୁ ଏ ଜିନିଷଟା ମୁକ୍ତି ଯଥା ଶୀଘ୍ର ହେଇଯିବ ସମସ୍ତେ ମାନେ ଚାହିଁଲେ ଏ ଜିନିଷଟି ବହୁତ ଶୀଘ୍ର ଆମ ଓଡ଼ିଶାକୁ କଟିଯିବ। ଲୋକମାନଙ୍କୁ ସଚେତନତାର ବାର୍ତ୍ତା କ'ଣ ରହିବ ତା ସହିତ ଯେଉଁମାନେ କୋଭିଡ୍ ନିୟମ ମାନୁନାହାନ୍ତି ଲକଡାଉନ୍ ଆସନ୍ତାକାଲିଠାରୁ ତ ଲକଡାଉନ୍ ହେଉଛି ଯେଉଁ ଅମାନିଆ ମାନେ ଅଛନ୍ତି ସେମାନଙ୍କୁ କ'ଣ କହିବେ ଆଉ ଯୁବପିଢ଼ିମାନଙ୍କୁ କ'ଣ ସନ୍ଦେଶ ଦେବେ। ଯୁବପିଢ଼ିଙ୍କୁ ଏଥିପାଇଁ ମୁଁ ଦେବି ଆପଣ ଲକଡାଉନ୍ ହେଉଛି କାଲିଠୁ ଆପଣମାନେ ଘରୁ ବାହାରନ୍ତୁନି ମାସ୍କ ପିନ୍ଧନ୍ତୁ ଆଉ ନିଜ ଘର ଭିତରେ ବି ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ବାହାରକୁ ବାହାରିବେନି କାହିଁକିନା ଲକଡାଉନ୍ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ରହିଲା ଆପଣମାନେ ଘରେ ରହିକି ଆରାମସେ ଫ୍ୟାମିଲି ବିତାନ୍ତୁ ଫ୍ୟାମିଲି ସମସ୍ତେ ବିତାନ୍ତୁ ଖୁସିରେ ରୁହନ୍ତୁ ବାସ୍ ଆଉ ବହୁତ ବହୁତ ଧନ୍ୟବାଦ ଆଜି ଆଲୋଚନା ଥିଲା ସୁତାଂଶୁ ମହାନ୍ତିଙ୍କ ସହ ଯିଏକି ଫିଲ୍ମ ପ୍ରଡ୍ୟୁସର ଏବଂ ଯାହା କହିଲେ ସେ ମାଗଣାରେ ଲୋକମାନଙ୍କ ପାଖରେ ପହଞ୍ଚାଇବେ ଅକ୍ସିଜେନ୍ ଏବଂ 200 ଅକ୍ସିଜେନ୍ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବୁକ୍ କରିସାରିଲେଣି ତା ଭିତରୁ 130ଟି ବର୍ତ୍ତମାନ ଆଭେଲେବୁଲ୍ ଅଛି ବାକି ସେ କେନ୍ଦ୍ରାପଡ଼ା ଆଉ ନିଶ୍ଚିନ୍ତ କୋଇଲ ପାଇଁ ମଧ୍ୟ ଦେଇସାରିଲେଣି। ଯଦି କହିବା ଏଇ କାଳରାତି ହୁଏତ ଆଉ କିଛି ଦିନ ଆମକୁ ହନ୍ତସନ୍ତ କରିବ ଏହା ଭୟଙ୍କର ମଧ୍ୟ ହୋଇପାରେ କିନ୍ତୁ ଆମକୁ ସଚେତନ ରହିବାକୁ ପଡ଼ିବ ସତର୍କ ହେବାକୁ ପଡ଼ିବ ଆମକୁ ହିଁ ଏହି ଲଢ଼େଇ ସହ ମୁକାବିଲା କରିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ କବିତା ସ୍ୱାଇଁ ଅର୍ଗସ୍ ନ୍ୟୁଜ୍।